ସାଙ୍ଗମାନେ ଜୟ ଜଗନ୍ନାଥ। ଆପଣଙ୍କୁ ନୂଆ ବ୍ଲଗକୁ ମୁଁ ସ୍ୱାଗତ ଜଣାଉଛି। ତ ଆପଣମାନେ ଯଦି ନୂଆ ଦେଖୁଛନ୍ତି ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍ରେ ଦବାଇ ଦେବେ। ଆପଣଙ୍କୁ ସ୍ୱାଗତ ଜଣାଉଛି। ଆପଣ ଚାଲନ୍ତୁ ଆଜି ସମୁଦ୍ର ବୁଲିଯିବା। ଦେଖନ୍ତୁ ସମୁଦ୍ରରେ କ'ଣ କ'ଣ ସବୁ ହୁଏ ଦେଖନ୍ତୁ। ପ୍ରଥମେ ଷ୍ଟାର୍ଟ କଲୁ ଯେ ଆମେ ଘରୁ ବାହାରି ଗଲୁ, 4 ଜଣ ଆମେ ଗଲୁ ମୋଟରସାଇକେଲରେ। ତେଣୁ ଖରା ପାଗ କରିଥିଲା, ଭଲ ପାଗ କରିଥିଲା, ତେଣୁ ସୁବିଧା ହେଲା ଯିବା ପାଇଁ। ଆମେ ବାହାରିଲୁ ଯିବା ପାଇଁ। ଗୋଟେ ଷ୍ଟାର୍ଟିଂ ପଏଣ୍ଟ ଆମ ଗାଁରେ ଯିବା ଭିତରେ ଆମେ ନ୍ୟାସନାଲରେ ଯାଇଥାନ୍ତୁ। ଗାଁଠୁ ବେଶୀ ଦୂର ନ୍ୟାସନାଲ, ଅଳ୍ପ ଦୂର। ସେଥିପାଇଁ ଆମେ ଦେଖନ୍ତୁ ନ୍ୟାସନାଲରେ କଲୁ। ନ୍ୟାସନାଲରେ ବହୁତ ଫାଙ୍କା ଅଛି, ଏବେ ନାହିଁ। ଦେଖନ୍ତୁ ଦେଖିଲେ କି ନାହିଁ, ଆମେ 4 ଜଣ ଚାଲୁଛୁ। କାରଣ ଗାମୁଛା ନେଇକି ଆମେ ସମୁଦ୍ର ଗାଧୋଇବା ପାଇଁ ପ୍ଲାନ୍ ଅଛି। ତେଣୁ ତାପରେ ଯାଇ ବାହାନଗା ମାର୍କେଟରେ ପହଞ୍ଚିଲେ। କିନ୍ତୁ ଆପଣ ଦେଖୁଛନ୍ତି ଫାଟକ ଆସୁଛି, ବାହାନଗା ଯେଉଁ ଟ୍ରେନ୍ ଟ୍ରାଜେଡ଼ି ହେଇଥିଲା ଏଇଠି ହେଇଥିଲା। କିନ୍ତୁ ହଜାର ହଜାର ସଂଖ୍ୟକ ଆମର ଭାଇମାନେ ସବୁ ଭାଇ ଭଉଣୀମାନେ ମରିଥିଲେ ଏଇ ବାହାନଗା ଆକ୍ସିଡେଣ୍ଟ ଯୋଗୁଁ, ଟ୍ରେନ୍ ଆକ୍ସିଡେଣ୍ଟ। ଏଇ ଦେଖନ୍ତୁ ସେଇ ଫାଟକ ହେଉଛି ଏଇଟା। ଏଇ ସେ ଫାଟକ ଭଲସେ ଦେଖନ୍ତୁ, ଏଇଟା ବାହାନଗା ଫାଟକ। ଏଇଠି ହିଁ ଏଇ ଡାହାଣ କଡ଼ ସାଇଡ଼୍ରେ ହେଇଥିଲା। ଦେଖନ୍ତୁ ଏଇ ଡାହାଣ କଡ଼ ସାଇଡ଼୍ରେ ଟ୍ରେନ୍ ଆକ୍ସିଡେଣ୍ଟ ହେଇଥିଲା, ଯେଇଠି ହଜାର ହଜାର ଲୋକ ମରିଥିଲେ ବିଗତ ବର୍ଷରେ। ଦେଖନ୍ତୁ ଦେଖିଲେ କି ନାହିଁ, ଏଇଟା ହେଉଛି ବାହାନଗା ଫାଟକ। ଏଇଠି ଏଇ ଯେ ଡାହାଣ ପାଖରେ ଦେଖନ୍ତୁ, ଏଇ ରାସ୍ତାଟା ଯେଉଁ ଏବେ ରୁଡ଼ି ହେଇଛି ସେତେବେଳେ ଥିଲାନି, ଥିଲା ଅଳ୍ପ ଥିଲା। ଦେଖନ୍ତୁ ଏଇଟା ହେଉଛି ବାହାନଗା ଷ୍ଟେସନ୍। ତେଣୁ ଯାଇକି ପହଞ୍ଚିଲା ପରେ ଦେଖନ୍ତୁ ଏଇଟା ଗୋପାଳପୁର ମାର୍କେଟ। ଗୋପାଳପୁର ମାର୍କେଟରୁ ଆପଣ ଛକ ଏଟା ଦେଖନ୍ତୁ। ତେଣୁ ଯେଉଁ ଭାଇମାନେ ଗୋପାଳପୁରରୁ ଅଛନ୍ତି ମୋତେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଏବଂ କହିବେ ଯେ କେଉଁ ଜାଗାରେ ଆପଣ ଅଛନ୍ତି। ଏ ଦେଖନ୍ତୁ ଗୋପାଳପୁର ମାର୍କେଟରେ ଦୁର୍ଗା ପୂଜା। ତେଣୁ ଏଇଠୁ ଆମେ ସିଧା ଯିବା ଯେ ତାଳପଦା ସାଇଡ଼୍। କାରଣ ସମୁଦ୍ର ଆଉ ବେଶୀ ଦୂର ନୁହେଁ, ଅଳ୍ପ ଦୂର ଅଛି। ତେଣୁ ଆମେ ସିଧା ପଳେଇବୁ। ଏଇଟା ଗୋଟେ ରାସ୍ତା ଆପଣଙ୍କୁ ନେଇଯିବ ପୁରା ତାଳପଦା ପର୍ଯ୍ୟନ୍ତ। ସେଇଠୁ ପୁଣି ଆପଣ ଟିକେ ଲେଫ୍ଟ ନେଲେ ଆପଣଙ୍କୁ ଆସିଯିବ। ଦେଖନ୍ତୁ ଗୋଟେ ତାଳପଦା ଛକ ଆସିଗଲା। ତାଳପଦାରୁ ରାଇଟ୍ ବି ରାସ୍ତା ଅଛି ଆଉ ଲେଫ୍ଟକୁ ବି ରାସ୍ତା ଅଛି। ତେଣୁ ଆମେ ଲେଫ୍ଟ ଯିବା, କାରଣ ଆମକୁ କିଛି ସାମାନ କିଣିବାର ଅଛି। କାରଣ ଯାଉଛୁ ଯେତେବେଳେ କୋଲ୍ଡ୍ରିଙ୍କସ୍ ଆଉ ଅନ୍ୟାନ୍ୟ କିଛି ନେବାର ଅଛି। ତେଣୁ ଆମେ ସେଟାକୁ ଡିସାଇଡ଼୍ କରୁଛୁ। ତ ପ୍ରଥମେ ତ ଛୋଟ କୋଲ୍ଡ୍ରିଙ୍କ ଆମେ ଦେଖିଥିଲୁ, କହିଲେ ନା 4 ଜଣ ବେଶୀ ରେଟ୍ ହେଇଯିବ। ତେଣୁ କ'ଣ କଲୁ ନା ଗୋଟିଏ କୋଲ୍ଡ୍ରିଙ୍କସ୍ 1.5 ଲିଟର ବାଲା କି 1 ଲିଟର ବାଲା ନେଲୁ। ଦେଖନ୍ତୁ ତାପରେ କିଛି ନମକିନ୍ ନେଲୁ। ଡିସାଇଡ଼୍ କରୁଛନ୍ତି କ'ଣ କ'ଣ ଖାଇବା। ତା ଭିତରେ ଦେଖନ୍ତୁ ଆମେ ନମକିନ୍ କିଛି ନେଲୁ, ଆଳୁ ଭୁଜିଆ, ଅନ୍ୟାନ୍ୟ ବିଙ୍ଗୁ କୁରକୁରି। ଏଇଟା ଥମ୍ସ ଅପ୍ ଗୋଟେ ଧରିଛନ୍ତି 1 ଲିଟର ବାଲା। ତେଣୁ ଯାଇକି ସେଠି ଆମର ପ୍ଲାନ୍ ଅଛି ଯେ ତାସ୍ ଖେଳିବୁ, ତାସ୍ ଖେଳିକି କିଛି ସମୟ ବିତେଇବି ସମୁଦ୍ରରୁ ଗାଧୋଇକି ଆସିବୁ। ତେଣୁ ବେଶୀ ସମୟ ହେଇନି, ଆମେ ବର୍ତ୍ତମାନ 12ଟା ଖଣ୍ଡେ ଟାଇମ୍ ହେବ। ତେଣୁ ଆମେ ବାହାରି ଯାଇଥିଲୁ। ତାପରେ ଦେଖନ୍ତୁ ଏଇପଟେ ସାଇଡ଼୍ ଗଲେ ଦେଖନ୍ତୁ ଷ୍ଟାର୍ଟିଂ ପଏଣ୍ଟଟା ଗଲେ ଦେଖନ୍ତୁ ପୁରା ଆପଣ ସମୁଦ୍ର କୂଳ ଦୃଶ୍ୟ, ଆପଣ ମନୋରମ ଦୃଶ୍ୟ ଦେଖନ୍ତୁ। ଏଇସବୁ ଜାଗାରେ ଚିଙ୍ଗୁଡ଼ି ଚାଷ ହୁଏ। ଦେଖନ୍ତୁ ଚିଙ୍ଗୁଡ଼ି ଚାଷ ମାନେ ଦେଖନ୍ତୁ କରୁଛନ୍ତି ପୁରା ପ୍ରବଳ ପଇସା ଆମର। ଆପଣ ଯଦି ଚିଙ୍ଗୁଡ଼ି ଚାଷ କରୁଛନ୍ତି ତାହେଲେ ଜାଣିଥିବେ କେତେ ପଇସା ଏଥିରେ ମିଳେ। ଦେଖନ୍ତୁ ପୁରା ଇଏ ଏରିଆ ସମୁଦ୍ର କୂଳ ଉପକୂଳବର୍ତ୍ତୀ ଅଞ୍ଚଳରେ ପୁରା ଏରିଆ କରୁଛନ୍ତି। ଏଇଠି ଭାଇମାନେ ସବୁ ଦେଖିଲେ ଯେ ଏମାନେ ବ୍ଲଗ୍ ବନାଉଛନ୍ତି। ତେଣୁ ସେମାନେ ପଚାରିଲେ ଆମକୁ, କହିଲେ ହଉ ଠିକ୍ ଅଛି। ଆମେ ସେଟା ଆଗକୁ ବଢ଼ି ଚାଲିଲୁ। ଦେଖନ୍ତୁ ଦେଖନ୍ତୁ ଅଳ୍ପ ଦୂର ଆଉ ସମୁଦ୍ର ରହିଲା। ଏଇ ରାସ୍ତା ଆମକୁ ନେଇକି ବୁଲାର ଲୋକମାନେ ବୁଲିବାକୁ ଆସୁଛନ୍ତି। ଦେଖିଲେ କି ନାହିଁ, ଲୋକମାନେ ଛୁଟି ଭ୍ୟାକେସନ୍ ଆଉ କୁଆଡ଼େ ଯିବେ, ସମୁଦ୍ର ଆଡ଼କୁ ଆସୁଛନ୍ତି। ଲୋକ ବୁଲେ, ବହୁତ ଲୋକ ଆସୁଛନ୍ତି, ହଜାର ହଜାର। ଏଇପଟ ଏଇ ଯେଉଁ ଡଙ୍ଗା ଦେଖିଥିଲେ, ଏଇପଟ ନାଳଟା କନେକ୍ସନ୍ ହେଇଛି ସମୁଦ୍ରକୁ। ଦେଖିଲେ ତ, ଦେଖନ୍ତୁ ଏଇଟା ସମୁଦ୍ରକୁ ଅନାନ୍ତୁ ପୁରା, ଯାହାର ସୀମା ନାହିଁ ପୁରା। ଆପଣ ଯେତେ ଆଡ଼େ ମୋତେ ଆଖି ବୁଲେଇବେ ସେ ସମୁଦ୍ର ହିଁ ଦେଖାଯିବ ଆପଣଙ୍କୁ। ଦେଖିଲେ କି ନାହିଁ, ଯେତେ ଆଖି ବୁଲେଇବେ ଆପଣ ସମୁଦ୍ର ହିଁ ଦେଖାଯିବ ଆପଣଙ୍କୁ। ଦେଖନ୍ତୁ ଲୋକମାନେ ବି ବହୁତ ସେଲ୍ଫି ନେଉଛନ୍ତି। ଗାଡ଼ି ଆପଣ ଯେତେବେଳେ ଯିବେ ସ୍ଲୋ କରିକି ଯିବେ, କାରଣ ବାଲିଟା ନା। ଦେଖନ୍ତୁ ସ୍ଲୋ କରି ନେଇଗଲେ ଦେଖନ୍ତୁ ଲୋକମାନେ ଫଟୋ ଉଠାଉଛନ୍ତି, ଏନ୍ଜୟ କରୁଛନ୍ତି। ଅନାନ୍ତୁ ନୀଳ ଆକାଶ, ନୀଳ ସମୁଦ୍ରକୁ, ନୀଳ ଆକାଶକୁ ଦେଖନ୍ତୁ। ଆମେ ଚାଲିଲୁ ଆଗକୁ, କାରଣ ଏଠି ଏଟା ଷ୍ଟାର୍ଟିଂ ପଏଣ୍ଟଟା ସମୁଦ୍ରର। ଆମେ ଆଗକୁ ଚାଲିଲୁ। ଦେଖନ୍ତୁ ଗଛ ଦେଖନ୍ତୁ କେମିତି ଲଗାହେଇଛି, ଝାଉଁ ଗଛ କାଟିବାକୁ। ଦେଖିଲେ ତ ସମୁଦ୍ର ଦେଖୁଛନ୍ତି ତ, ବିରାଟ ବଡ଼ ସମୁଦ୍ର, ଯାହାର ସୀମା ଦେଖିଲେ। ଏଇଠି କିନ୍ତୁ ବୁଲେଇବେ ଆପଣ, ସମୁଦ୍ର ହିଁ ଦେଖାଯିବ ଆପଣଙ୍କୁ। ଆମେ ଚାଲିଲୁ, ଗଛ କେମିତି ସାଇଡ଼୍ ଲଗାହେଇଛି। ଆମ ପ୍ଲାନ୍ ଅଛି ଗାଧୋଇବା ପାଇଁ। ଏଠି ପ୍ରଥମେ ତାସ୍ ଖେଳିବା ପ୍ଲାନ୍ ଥିଲା, 2 ଘଣ୍ଟା ଖେଳିବୁ। ତାପରେ ସମୁଦ୍ର ଆମେ ଆଶା କରୁଛୁ ଯେ 2ଟା, 2:30, 3ଟା ବେଳକୁ ସମୁଦ୍ରଟା କୂଳରେ ଆସି ଲାଗିବ। ପବନ କେତେ ଦଉଛନ୍ତି ଦେଖନ୍ତୁ। ଦେଖିଲେ ଗାଡ଼ି ଆରାମସେ ଆପଣ ନେଇକି ଆସିପାରିବେ, କିଛି ଅସୁବିଧା ନାହିଁ। ଦେଖନ୍ତୁ ଗଛ ଭିତରେ ଧରି ସମୁଦ୍ର ଉପକୂଳବର୍ତ୍ତୀ ଯଦି ସେ ଘାଇ ଖୋଇବନି, ଆଡ଼ି ଖୋଇବନି, ସେଥିପାଇଁ ଗଛ ସବୁ ଲଗା ହେଇଛି। ଦେଖନ୍ତୁ ଏଇଟା ନୂଆ ଗଛ, ପୁରୁଣା ଗଛ ସବୁ ଭିତରେ ଅଛି। ନୂଆ
ବୃକ୍ଷରୋପଣ କରାଯାଇଛି। ବର୍ଷା ପାଣି ଯଦି ଲଘୁଚାପ ହେଲା ବଡ଼ ଇଏ ହେଲା ତେଣୁ ବୋଟ୍ ମାନେ ଯେଉଁମାନେ ଥିବେ ସମୁଦ୍ର କୂଳବର୍ତ୍ତୀ ଯେଉଁମାନେ ଥିବେ ସେମାନେ ଏଇ ଘରକୁ ଆଶ୍ରୟ ନିଅନ୍ତି। ତାଙ୍କ ପାଇଁ ସରକାର ବନା ହେଇଛି ରାଡାର ବୋଲି କୁହନ୍ତି, କ'ଣ କୁହନ୍ତି ଗୋଟେ ଏଇଟା। ତେଣୁ ଆମେ ଡିସାଇଡ଼୍ କଲୁ ଯେ ଏଇଠି ରଖିବୁ, ବର ଗଛ ମୂଳ ଅଛି, ଏଠି ଷ୍ଟେଜ୍ ଭଳିଆ ହେଇଛି, ତାକୁ କହିଲେ ଯେ ଗାଡ଼ି ସ୍ଲୋ ଦେଖନ୍ତୁ, ଗାଡ଼ି ଯାଉଛି ଧୀରେ ଧୀରେ ଦେଖନ୍ତୁ ବାଲିକା ସବୁଆଡ଼େ ବାଲିକି ନାହିଁ, ତେଣୁ ଇଏ ଗାଡ଼ି ଧୀରେ ଧୀରେ କରି ସେଇ ତାରି ଗାଡ଼ି ରାସ୍ତାରେ ନେଲେ ସୁବିଧା ହେବ ଆମକୁ। ଯାଇକି ସେଠି ପ୍ରଥମେ ଆମେ ସେଟାକୁ ଗାଡ଼ି ଷ୍ଟାଣ୍ଡ କଲୁ। ପୁରା ଗଛ ଦେଖୁଛନ୍ତି ତ, ପୁରା ଗଛ ଚାରିଆଡ଼େ ଖାଲି ଗଛ ପରିପୂର୍ଣ୍ଣ ଦେଖନ୍ତୁ। ଦେଖିଲେ ତ ପବନ ବି ବହୁତ ଶାନଦାର ଦେଉଥାଏ। ତାକୁ ପ୍ରଥମେ କିଛି କାହିଁକିନା ଷ୍ଟେଜ୍ ଉପରେ ଆମର ବହୁତ ବାଲି ଧୂଳି ପଡ଼ିଥିଲା, ତାକୁ ତାସ୍ ଖେଳିବା ପାଇଁ ଆରମ୍ଭ କଲୁ। ତାସ୍ ବାହାର କଲୁ, ତାସ୍ ବି ଖେଳା ହେଲା। ଦେଖିଲେ କି ନାହିଁ, ଟାଇମ୍ ପାସ୍ କରିବା ପାଇଁ ଆଉ କିଛି ନଥିଲା। ତେଣୁ ଆମେ ପ୍ଲାନ୍ ଥିଲା ଯେ ପରେ ଆମେ ଗାଧୋଇତେ ଯିବୁ, ତେଣୁ ସେଇଥିପାଇଁ ଆମେ ଦେଖନ୍ତୁ ତାସ୍ ଖେଳ ଆରମ୍ଭ କରିଦେଲୁ। ଦେଖିଲେ କି ନାହିଁ, ଦେଖନ୍ତୁ ତାପରେ ଯେଉଁ ପେପ୍ସି ଆଣିଥିଲେ ସେଟା ରଖା ହେଇଛି ଇଏରେ ଗୁଡ଼ା ହେଇକି ଗାମୁଛାରେ, କାହିଁକିନା ସେ ଥଣ୍ଡା ଶୀଘ୍ର ଯେମିତି ନ ହଯାଉ ସେ ପାଇଁ ରଖା ହେଇଛି। ଦେଖନ୍ତୁ ଏ ପଲିଥିନ୍ରେ ଭର୍ତ୍ତି ହେଇଛି ଆମର ସବୁ ନମକିନ୍ ହେରିକା। ତେଣୁ ସବୁ ଗ୍ଲାସ୍ ଗୋଳେଇଲୁ ସମସ୍ତଙ୍କର, 1 ଲିଟର ହିଁ ଆଣିଥିଲୁ, କେତେ 1.5 ଗ୍ଲାସ୍ ହେବ ଆଉ କେତେ ହେବ। ବେଶୀ ପିଇବା ବି ଠିକ୍ ନୁହେଁ, କୋଲ୍ଡ ଡ୍ରିଙ୍କ୍ସ ତେଣୁକରି କମ୍ ଆଣିଥିଲୁ। ଦେଖନ୍ତୁ ଭାଇ ମୋର ପିଏ ଚାଲିଲେ, ନମକିନ୍ ଖାଇଥିଲେ, ଆଳୁ ଭୁଜିଆ ଖାଉଛି, ମୋତେ ଗୋଟେ ଆଳୁ ଭୁଜିଆ ମିଳିଛି ଦେଖନ୍ତୁ, ମୁଁ ବି ଖାଇ ଚାଲିଲି। ଦେଖନ୍ତୁ କେତେ ଜୋର ପବନ ଦେଉଛି, ଆଳୁ ଭୁଜିଆ ପ୍ୟାକେଟ୍ଟା ମୁଁ ଖାଇସାରିକି ଉଡ଼େଇଲି ଯେ, ଦେଖିଲେ ତ। ତେଣୁ ଆପଣଙ୍କୁ ଏସି ଦରକାର ନାହିଁ, ସମୁଦ୍ର କୂଳ ଯଦି ଆସିବେ ଆପଣଙ୍କୁ ବହୁତ ଆରାମ ଲାଗିବ, ଦେଖିଲେ କି ନାହିଁ। ତେଣୁ ଆମେ ସମୁଦ୍ର କୂଳ ଯିବାକୁ ହେଲେ ପ୍ରୋବ୍ଲେମ୍ ଥିଲା ଯେ ଜୋତା ରଖିଲେ କୁକୁର କାଳେ ଖାଇଯିବ, ତେଣୁ ଆମେ ତାକୁ କ'ଣ କଲୁ, ଗାତ ଖୋଳିକି ସେ ସମୁଦ୍ର ବାଲିକୁ ପୋତିଦେଲୁ। ଗୋଟେ ନୂଆ ଆଇଡ଼ିଆ ବାହାରିଥିଲା, କାରଣ ଜୋତା ଯଦି ପଟେ ନେଇକି ପଳେଇଗଲା ତେଣୁ ଆପଣ ଆଉ ଜୋତା ପାଇବେନି, କାରଣ ସେଠି କୁକୁର ବହୁତ ଦେଖା ହେଉଥିଲେ। ସେଇଥିପାଇଁ ସେ ଆଇଡ଼ିଆଟା ଖର୍ଚ୍ଚ କଲୁ ଟିକେ। ଦେଖନ୍ତୁ ଏ ଭାଇ ବି ପୋତିଲେ, କ'ଣ କରିବେ, ଜୋତା ନେଇଯିବେ ନା। କୁକୁର ବହୁତ ଦେଖା ହେଉଥିଲା, ଯେଉଁ ଦେଖୁ ସମୁଦ୍ର ଖୋଲାନ୍ତୁ ପୁରା ନୀଳ ସମୁଦ୍ର ଦେଖନ୍ତୁ। ସେଇପଟେ ବର୍ଷା ଉଠେଇଛି, ଯେଠି ଦେଖା ହେଉଛି ଦେଖନ୍ତୁ ମେଘଖଣ୍ଡ। ତେଣୁ ଆମେ ଭିତରକୁ ଯିବା ପାଇଁ ପ୍ଲାନ୍ ଅଛି, କମ୍ ସେ କମ୍ 2-3 କିଲୋମିଟର ଭିତରକୁ ଯିବୁ ଆମେ। ତେଣୁ ସମୁଦ୍ର ଟିକେ ଦୂରରେ ଅଛି, ତେଣୁ ଯିବା ଆମେ ଯାହା ବି ହଉ ସାହସ କରିକି ବାହାରିଲୁ 4 ଜଣ ଯିବା ପାଇଁ। ଦେଖନ୍ତୁ ଇଏ ତା ଜୋତା ପିନ୍ଧିକି ଆସିବ, ତେଣୁ ବକ୍ସ ବି ଗୋଟେ ଧରିଛି, ସେ ଗୀତ ବି ବାଜଉଛି, ବ୍ଲୁଟୁଥ୍ ବକ୍ସ, ଗାଡ଼ି ଷ୍ଟାଣ୍ଡରେ ରଖା ହେଇଛି। ତେଣୁ ଆମେ ବାହାରିଲୁ। ଦେଖନ୍ତୁ ଯେତେବେଳେ ସକାଳୁ ଥରେ ଜୁଆର ଆସିକି କୂଳରେ ହେଇକି ଯାଇଛି, ସେ ଯେଉଁ ଯାଇଛି ଛୋଟ ଛୋଟ ସବୁ ଦେଖନ୍ତୁ ଶାମୁକା ଗେଣ୍ଡା ସବୁ ଛାଡ଼ିକି ଯାଇଛି। ଦେଖନ୍ତୁ ଆମେ ଚାଲିଲୁ ପୁରା ସମୁଦ୍ର ଭିତରକୁ, ଆମେ ଚାଲିଲୁ। ଦେଖନ୍ତୁ ଚାଲିଲୁ ଆମେ, ବହୁତ ଖରା କରିଛି, ଏଇଟା ଭଲ ଲାଗୁଛି, ପବନ ଦେଉଛି। କିନ୍ତୁ ଆପଣ ଦେଖନ୍ତୁ ମୋ ସାର୍ଟ ବନାନ୍ତୁ, ଟି ସାର୍ଟ ବନାନ୍ତୁ, ପ୍ରବଳ ଦେଉଛି, ଆପଣଙ୍କୁ ଖରାଟା ମେହସୁସ୍ ହେବନି, ଟୋଟାଲ୍ ଅନୁଭବ ହେବନି ଯେ ଖରା ହେଉଛି ବୋଲି। ତେଣୁ ଆମେ ଚାଲିଲୁ। ତେଣୁ ଏଠି ପାଣି ଦେଖନ୍ତୁ ଅଛି, ସମୁଦ୍ର ପାଣି କିଛି ଗାଧୁଆ ସ୍ଥାନ, ସେଥିପାଇଁ ପାଣି ଦେଖନ୍ତୁ, ଗେଣ୍ଡା ବି ଦେଖନ୍ତୁ ଚାରିଗଡ଼। ଆମେ ଯିବୁ, ଆମକୁ ଟେନସନ୍ ହେଲା ଯେ ସକାଳୁ ଆସିଥିଲା ଜୁଆରଟା, ତେଣୁ କାଦୁଅ କରିଦେଇଛି, କମ୍ ସେ କମ୍ 1/2 କିଲୋମିଟର କାଦୁଅ ଅଛି, ସେ କାଦୁଅରେ କେମିତି ଯିବୁ। ଇଏ ତ ଶୁଖିଲା ଜାଗା ଯାଇ ହେବ, ବାଲି ଜାଗା କିଛି ଅସୁବିଧା ନାହିଁ, କିନ୍ତୁ ଆଗକୁ ବହୁତ କାଦୁଅ ଅଛି, ଦେଖିଲେ କି ନାହିଁ। ଦେଖନ୍ତୁ ସେଇପଟେ ବର୍ଷା ଉଠି, ଦେଖନ୍ତୁ ପୁରା ବର୍ଷା ଉଠିଲାଣି, ବର୍ଷା ସେଇପଟେ ହେଉଛି, ଦେଖିଲେ ତ ପୁରା ବର୍ଷା ଉଠି, ବର୍ଷା ହେଉଛି, ଆମକୁ ବି ବର୍ଷା ଅନୁଭବ ହେଲାଣି, ବର୍ଷା ହେଉଛି ସେଇପଟ। ଦେଖନ୍ତୁ ମେଘ କେମିତି ସେଠି ଉଳି ପଡ଼ିଛି ପୁରା। ତେଣୁ ସେଇ ଯୋଗୁଁ ସେ ପଲିଥିନ୍ ଗୋଟେ ଆଣିଥିଲେ ଯେ ମୋବାଇଲ ସେଠି ରଖିଦେଲେ। କେତେ ଦୂରରେ ଆମେ ଅଛୁ, ବର୍ଷା ସେଇପଟେ ହେଉଛି, ଦେଖା ହେଉଛି ଆପଣଙ୍କୁ, ଦେଖା ହେଉନି କିଛି। ଦେଖନ୍ତୁ ବର୍ଷା ହେଉଛି, ଏତେ ପ୍ରବଳ ବର୍ଷା, ସେଇପଟେ ବର୍ଷା ହେଉଛି ପୁରା, ଦେଖିଲେ ତ। ତେଣୁ ବର୍ଷା ହଉ, ଆଜି ତ ଆମେ ମାନିବାର ନାହିଁ, କାରଣ ଯିବାର ଅଛି ଆମକୁ। ତେଣୁ ଆମେ ସେଠୁ ଅନେଇଲା ବେଳକୁ ସମୁଦ୍ର ପୁରା ଅସମ୍ଭବ ଭଳିଆ ଦେଖାହେଉଛି। ତେଣୁ ଆମେ ଚାଲିଲୁ, ସେଠି ଗୋଟେ ଗଛ ଭଳିଆ ଦେଖାହେଉଛି, କିନ୍ତୁ ଆକ୍ଚୁଆଲି ସେ ଗଛ ନୁହେଁ, କିଏ ଗୋଟେ ପୋତିଛି। ଦେଖନ୍ତୁ ଗଛ ନୁହେଁ, ସେଠି ଗୋଟେ କିଏ ପୋତି ଦେଇଛି ଶୁଖିଲା ଡାଳଟା।
आम प्रथम जो आसलु आम जापा जे गच बोली ना देखल तो देखो नील आकाश देखो समुद्र जार सीमा नहीं कौन आप कैमेरा कैच करेंगे कैमेरा भी पाऊनी देखो काद आरंभ होगा जो कहते काद कथा काद आरंभ है जिते भितर जी से काद आरंभ हो हाफ किलोमीटर काद अच्छे तेणु आम सर्टकट दुखले कौट कम काद अच्छे से बाटे जावाई चेष्टा करूँ देखल तो पूरा काद वर्षा भी आसू थाए डर लगुए क्या समुद्र ये देखो यहीटा गच नुहे ये किए डाल बुझे आम भाविलु गच काड़े एत समुद्र भर गच कुआड़े आस देखो आकाश बन एत सुंदर देखा व्यू देखो आकाश मेघखंड को देखो सहीपटे अलरेडी वर्षा ढालू आमको पकाऊँ कि एत जोर नहीं सेपटे जोर हो तेणु आम चलू समुद्र भर को देख लो तो केत दूर आस बहुत दूर पड़ी तेणु जिते दूर को जाऊँ देखो काद से अधिका हो जाऊँगी आसिक पानी पहुँचूँ देखो समुद्र पानी फाइनाल आसिक पहुँचूँ देखो समुद्र भितर को आउट जीवु आज आसी मैंने भितर जीवु देखू कौन हो देखा कि बोट गुड़ाक आमको बहुत जूम कर देखु छोट छोट चढ़ई भाई देखा कैमेरा आसुना से मैंने दूर अच्छे जना पड़े कि बहुत दूर अच्छे बोट मैंने देखो ये डर ला कोई भाई कहूँ मुझे जीविनी तुम जाओ मत डर लगुच कारण ता शब्द जपरी आप देखिले आश्चर्य हे पूरा जी शब्द आप एकला रही डरिक पड़े जावाई साहस करें प्रबल देखो ढेउ देखो जिते ढेउ बढ़ुची से पा बढ़ुची ये तो पाद अच्छी आगू आपको देखी आपको केते पानी हम कहीं वर्षा पवन हेले जुआरटा अधिक होता है देखो ढेउ कुकुर देखो बुझे तो देखो सी आसुनी भाई मोर आसुनी आउ सी मना करदेला मुझे आसबिनी प्रबल वर्षा हो डर लगे कहीं गर्जन हो तेणु जुआर बढ़ियार संभावना अच्छी कारण कूल को धीरे धीरे आऊँगी जुआर देखो केते जो ढेउ आईला देखो धीरे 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 बढ़ू ढेउ को ना जिते ढेउ बढ़ से पानीटा स्तर बढ़ी चलो बुझिपारे देखो देखो पानी देखो केते केते आपको कम पाद देखी देखो ये पाद उपरको पानी गला एमती धीरे धीरे बढ़ से देखिले देखो पूरा दृश्य देखो कैमेरा जोन कले पाइबनी समुद्र पाखे आम किए देखिले कि नहीं बोट देखा पूरा छुटिया छुटिया देखा देखो से पटे देखो नील जो देखा पूरा प्रबल वर्षा आमको भी डर लगे प्रबल वर्षा सेपट प्रबल हो देखो बहुत दूर आम पड़ जाए गच अना कड़े अच्छे आम कड़े से भाई मोर तो डरिक आसुनी आड़े अच्छी से मना करदेला जे मुझे जीविनी भितर मुझे डर लगुच आम चलू देखो भितर को आम चलीजु जीवा भितर देखा कौन हो आमको धीरे धीरे डर लगे आरंभ होगा कारण एत भितर जावाटा भी ठीक नुहे वर्षा भी देखो वर्षा भी प्रबल आसपट आम डर लगे वर्षा भी प्रबल पकड़ा टी अधिका पकड़ा मोबाइल भी आम पाखे अच्छी काड़े उदा हो कौन हम पवन भी बहुत शीघ्र देला बहुत जल्दी दूसरी पवन देखो ढेउ देखो धीरे धीरे बढ़ी चलती तेणु आमको भी धीरे धीरे डर लगे तेणु आम पलि जावाई प्लां कर कारण न पलि गले देखो केते पानी है देखले तो पानी स्तर बढ़ी बढ़ी धीरे धीरे चलती आपड़ जिते रे जिते पवन दब से पानी स्तर बढ़ तेणु देखो देखले तो आकाश को ना कि व्यू आप देखिले तो देखो सेपटे वर्षा हो सैट आम डिसाइड करूँ पलि जी आ रोनी ये आगू प्रॉब्लम देखे पारे कारण आप मोबाइल अच्छी मोबाइल गुड़ा उदा हो देखो देखो ये भी वर्षा उठे देखो आकाश बना देखिले तो पूरा देखो पूरा व्यू देखो असंभव भाया देखा पूरा देखो पानी कूल को माड़ी चलती देखो धीरे धीरे तार गति देखो आप फेणटा भाषे जानी देखो धीरे धीरे बढ़ू देखो देखिले तो धीरे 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 बढ़ी चलती एमती आ घंटे भितर से लगे देखो धीरे धीरे बढ़ी चलती तेणु आम पलैबू आम डिसाइड रोनी तेणु पलैबू तेणु से कादर आमको जाइते पड़ो
गोटे शुक्ला स्थान किंतु कादो जीवा बेलू किंतु देखते गोटे माटी गोटे गछ पोता है शुक्ला टांगटे केते लागिक रही गेंडा एठू गोटे गेंडा गछा था मुझे मरी जाती कि ना समस्त जुड़ा जुड़ी से सब बंची गुड़र तक आड़े चेष्टा कली कि आड़े कामुड़ी कुड़ा देख छाड़ी पलैया शीघ्र कारण वर्षा माड़ी आस तेणु से कादो को अतिक्रम कर जाए तो पड़ो सहीटा चिंता कहीं कूल किसी पानी व्यवस्था ना आदि न मिलला ताने कादो होगी गाड़ी चलैबा बसवाटा बहुत कष्ट हो देखो पाद चिन्ह देखो केते कादो देखले तो कादो सकाल जो आसी लहड़ी से कादो छाड़ी जाइए धुई कर नहीं जाइनी तो एमती किसी बाट गला भारी टेंशन जे आम गुड़ा हाथ धोया के आम देखो आसला गोटे देखो ये तो बहुत टेंशन आर गुड़ा हाथ धोया के जब कहीकि आमी धोइबा प्लां कर सामने गोटे गात था जहाँ हूँ आमको मिलगला गुड़ हाथ धोयापाई काद गुड़ आराम से धोई हम आप लुण बाल धोई मैंने कौन आप परिष्कार पाने आउ थे धोई पड़े ना कुंडे है बाहर तो कुंडे है गुड़ देखो काद हो देखो केमती गुड़ आम प्रथम धोईदे देखले गुड़ धोई बस गुड़ हाथ धोई पड़ा कारण काद बहुत होता है गुड़ परिष्कार है तेणु आम एथर जीव कूल को जीव देखो शामुका देखुन तो बहुत दूर जाइल आम देखो पड़िया केते दूर देखो तो प्रथम आम जूता खोजिलु जूता कौट पोताला जूता देखो बाहर कलु जूता पोतिक रखी बाहर एक्चुअली आपण मैंने जिते आसबे या करेंगे कारण जूता कुकुर नहीं जवार बहुत संभावना अच्छे देखो बहुत लोग कार धनिक आस देखले कि नहीं तेणु आम घर को पलैबू मैंने 3टा 3:30 है गाड़ी बाहर कलु जे बाटे आसती से बाटे जीवनी प्लां कलु तेणु तेणु गाड़ी जे बाटे आसती से बाटे था आम कहले बुले दियो गाड़ी तेना सेपटे देखा टे दृश्य किपर तेणु गाड़ी की बुले देलु बुले देखिए जावा देखो ये समुद्र उपकूलवर्ती देखो कूल देखो सब गछ चेर ही ठिया देखो लुणी पानी सहित मीठा पानी मिशुच यही स्थान में बेस इलिश देखा जाए देखो चेर ही आप देखिए केवे देखी आउ थे देखो देखो चेर गछ छाई कारण जो जुआर आस माड़ी हुए मूल माटी धोई किया बोधा केत गछ भाया किया बोधा देखो आप किया बोधा ये जुआरिया अंचल देखा जाए जिन गुड़ाक झाउण आप किया बोधा एगुड़ा जुआरिया अंचल देखा जाए तेणु आम लेट नक घर जावाई चेष्टा कलु बेस विलम्ब करा भोक भी लगे यहाँ देखते आश्रय स्थल गोटे यहीपटे गोटे सर्टकट रास्ता अच्छी गोपालपुर बाहर जो मैंने गोपालपुर देखते कमेंट कर जन जय जगन्नाथ।